ଦେଖନ୍ତୁ କୁକୁର ଛୁଆଟି ତାର ହାଡ଼ଟାକୁ ଭାଙ୍ଗି ଦେଇଛନ୍ତି ଆଜିକି ପାଖାପାଖି 4 ଦିନ ହେଇଗଲାଣି। ମୁଁ ତାକୁ ବିସ୍କୁଟ୍ ଦେଇଛି। ସେ ଆମର ଏଇ ବାଡ଼ିରେ ଶୋଇଛି ଏବଂ ତାକୁ ଏଠି ପାଣି ଦିଆଯାଇଛି ପିଇବ ସେ। ବର୍ତ୍ତମାନ ପାଇଁ କୋର୍ଟ ବାହାରିଛି। ଆଜି ଆମର ଯାଜପୁର ଜିଲ୍ଲା ଯେତେ ଜଣ କୋର୍ଟରେ ଆଡ଼ଭୋକେଟ୍ ଅଛନ୍ତି ତାଙ୍କୁ ମୁଁ ଏ ବାବଦରେ ଯୋଗାଯୋଗ କରିବି ଏବଂ ସମସ୍ତେ ମିଶିକି ଯାଜପୁର ଟାଉନ୍ ଥାନା ଆଇଆଇସିଙ୍କୁ ଏଫଆଇଆର୍ ଦେଇକି ଆସିବୁ। ଏହା ପୂର୍ବରୁ 3 ମାସ ପୂର୍ବରୁ ମୁଁ ଆଇଆଇସି ବିଲ୍ୱମଙ୍ଗଳ ସେଠୀ ବାବୁଙ୍କୁ ଦେଇଥିଲି ଏଫଆଇଆର୍, ସେ ତାହା ଗ୍ରହଣ କରିନଥିଲେ। ସେଥିପାଇଁ ଦେଖନ୍ତୁ ଲୋକମାନଙ୍କର ମନରେ ଭୟଭୀତ କିଛି ନାହିଁ। ଇଏ ବୁଲା କୁକୁର, ଷ୍ଟ୍ରେ ଡଗ୍, ଏମାନେ ସବୁଆଡ଼େ ବୁଲିବେ। ଆମେ ତ ସେମିତି ଦେଖିବାକୁ ଗଲେ ବହୁତ ଖାଦ୍ୟ ନଷ୍ଟ କରୁଛନ୍ତି, କିନ୍ତୁ ଯଦି ଆମେ କିଛି କିଛି ଖାଦ୍ୟ ଜୀବଜନ୍ତୁଙ୍କୁ ଦେବା ତାହେଲେ କ'ଣ ଆମର ଖାଦ୍ୟ ସରିଯାଉଛି? ଦେଖନ୍ତୁ ଛୁଆଟି ତାର ଗୋଡ଼ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ ମୁଁ ପୁରା ଜୁମ୍ କରୁଛି। ଗୋଡ଼ ଲଗାଇ ପାରୁନି। ଡକ୍ଟର କହିଛନ୍ତି 4 ଦିନ ମେଡ଼ିସିନ ଖାଇଲା ପରେ ସେ କୁକୁରଟି ଆପଣଙ୍କର ତାର ବ୍ୟାଣ୍ଡେଜ୍ ହେବ, ପ୍ଲାଷ୍ଟର ହେବ। ଦେଖନ୍ତୁ କୁକୁରଟି 8 ମାସ ହେବ, ସେ ଚାଲିପାରୁନି, ବୁଲି ପାରୁନି। ତାର ଗୋଡ଼ ହେଉଛି ମୁଖ୍ୟ ଅଙ୍ଗ। ଯଦି ଆମେ ଗୋଡ଼ଟାକୁ ଭାଙ୍ଗିଦେବା, ଏହିଭଳି ମରଣାତ୍ମକ ଆକ୍ରମଣ ପାଇଁ ନିହାତି ଦୋଷୀକୁ ଦଣ୍ଡ ଦିଆଯାଉ। ମୋର 4 ଜଣଙ୍କ ଉପରେ ଡାଉଟ୍ ଅଛି। ସେ 4 ଜଣଙ୍କ ନାମ ଆଜି ଏଫଆଇଆର୍ରେ ଦିଆଯିବ ଏବଂ ପୋଲିସକୁ ଆମେ ଅନୁରୋଧ କରୁଛୁ ସେ 4 ଜଣଙ୍କୁ ପଚରାଉଚରା କରି କାହିଁକି ସେ କୁକୁରଟିକୁ ମରଣାତ୍ମକ ମାରିଲେ ତାର କାରଣ ଦର୍ଶାନ୍ତୁ। ଏମିତି ମାରିବା ପାଇଁ କୌଣସି ଆଇନ ନାହିଁ। ଦ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଟୁ ଆନିମଲ୍ସ ଆକ୍ଟ 1960 1960 ମସିହାରେ ପ୍ରାଣୀମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ଯେଉଁ ଆଇନ ହେଇଛି, ସେ ଆଇନକୁ ପୋଲିସକୁ କୁହନ୍ତୁ, ସେ ମାନନ୍ତୁ। ପୋଲିସ ବାବୁ ବିଲକୁଲ ବି କୌଣସି କାମ କରୁନାହାନ୍ତି। ଏମିତି ଯଦି ଆମେମାନେ ହେୟଜ୍ଞାନ କରିବା ତାହେଲେ ଏ ଜୀବଜନ୍ତୁମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତାହେଲେ କୁହନ୍ତୁ ସେମାନେ କେମିତି ବଞ୍ଚିବେ? ଦେଖନ୍ତୁ ମୁଁ ବିସ୍କୁଟ୍ ତାକୁ ଦେଉଛି, ଆଉ ଟିକେ ବି ବିସ୍କୁଟ୍ ଅଛି, ଦେଇ ଯିବି। ଧନ୍ୟବାଦ।